ତରଙ୍ଗ ସିରିଏଲରେ ଅଭିନୟ କରୁଥିବା ସବୁ ହିରୋଇନମାନଙ୍କ ପ୍ରକୃତ ଭଉଣୀଙ୍କୁ ଆପଣମାନେ ଆଗରୁ କେବେ ଦେଖିନଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ସିରିଏଲ ନିଶ୍ଚିନ୍ତ ଭାବେ ଦେଖୁଥିବେ ଏବଂ ଏଥିରେ ଅଭିନୟ କରୁଥିବା ହିରୋଇନମାନଙ୍କୁ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ଆପଣମାନେ କ'ଣ ଜାଣିଛନ୍ତି ସେମାନଙ୍କ ସିରିଏଲ ଲାଇଫ୍ର ଭଉଣୀ କିଏ, ସେମାନେ ଦେଖିବାକୁ କିପରି, ଯଦି ଜାଣିନାହାନ୍ତି ତେବେ ଏହି ବିଷୟଟିକୁ ଶେଷ ଯାଏ ଦେଖନ୍ତୁ। ଆମ ଲିଷ୍ଟର ପ୍ରଥମରେ ନମ୍ବରରେ ଆସୁଛନ୍ତି ତାରିଣୀ, ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ତାରା ସିରିଏଲରେ ତାରିଣୀଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ତାରିଣୀଙ୍କ ଭଉଣୀ, ଯାହାଙ୍କ ନାମ ହେଉଛି ସୌଜନ। ଏହାପରେ ନମ୍ବର ଦୁଇରେ ଆସୁଛନ୍ତି ପ୍ରିୟଙ୍କା ରଥ, ଯିଏକି କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଇଏ ହେଉଛନ୍ତି ଶ୍ରଦ୍ଧାଙ୍କ ସିରିଏଲ ଲାଇଫ୍ର ଭଉଣୀ, ଯାହାଙ୍କୁ ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏହାପରେ ନମ୍ବର ତିନିରେ ଆସୁଛନ୍ତି ସିମରନ ପଟ୍ଟନାୟକ, ଯିଏକି ପ୍ରେମର କୁହୁକ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ବୁଲବୁଲ ଭୂମିକାରେ ନଜର ଆସୁଛନ୍ତି। ତେବେ ଇଏ ହେଉଛନ୍ତି ବୁଲବୁଲଙ୍କ ଭଉଣୀ, ଯାହାଙ୍କ ନାମ ହେଉଛି ଶୀତଲ ପଟ୍ଟନାୟକ। ପରେ ଚାରି ନମ୍ବରରେ ଆସୁଛନ୍ତି ଆପଣଙ୍କ ଅତିପ୍ରିୟ ନିଖିଳା ପାତ୍ର, ଏହି ଅଭିନେତ୍ରୀଙ୍କୁ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତେବେ ଦେଖନ୍ତୁ, ଇଏ ହେଉଛନ୍ତି ନିଖିଳାଙ୍କ ବଡ଼ ଭଉଣୀ, ଯାହାଙ୍କ ନାମ ହେଉଛି ସିପ୍ରା। ଏହାପରେ ନମ୍ବର ପାଞ୍ଚରେ ଆସୁଛନ୍ତି ସୁଶ୍ରୀ ଶୁଭ୍ରାଂଶିନୀ, ଯାହାଙ୍କୁ ଆପଣମାନେ ମଙ୍ଗଳାଚରଣ ସିରିଏଲରେ ମଙ୍ଗଳାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିବା ପାଉଥିବେ। ତେବେ ଇଏ ହେଉଛନ୍ତି ମଙ୍ଗଳାଙ୍କ ଭଉଣୀ, ଯାହାଙ୍କୁ ଆପଣମାନେ ଏଠାରେ ଦେଖିପାରୁଥିବେ। ଏହାପରେ ଛଅ ନମ୍ବରରେ ଆସୁଛନ୍ତି ଲାଭ୍ରିନ୍ ଖାନ, ଯାହାଙ୍କୁ ଆପଣମାନେ ଝିଅ ଆମ ନୂଆ ବୋହୂ ସିରିଏଲରେ ପୂଜା ଭୂମିକାରେ ଚମତ୍କାର ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ପୂଜାଙ୍କ ସାନ ଭଉଣୀ, ଯାହାଙ୍କ ନାଁ ହେଉଛି ମନିଷା ଖାନ।